आज र साकार महावाक्य 25 चार दुई हजार तेइस मधुर सन्त माने, तुमे माने घर बसि वान्डरफुल बा चमत्कार रुहाानी जाछ य तुमर बुद्धिर जामकमध्यद आगको बढाइ चाहिँ पवित हुश्न ज्ञान मर्गर सबुठु पेजदार अर्थात जटिल तथा सूक्ष्म कथा कण कथागुडिक जहाँको तुमे बर्तमान हिँडु उत्तर तुमे जाछ आमे उभय मेल पुरुष अथवा फिमेल् महिला म एकमात्र शिव परमात्मा कर सजनी अथवा आत्माटु पति हौ एकमात्र परमात्मा पो शरीर हिसाब हिसाबले आमे शिव बाबा नाती एवं नातुणी ଅଟୁ ଆମର ତାଙ୍କ ସମ୍ପତ୍ତିରେ ସମ୍ପୂର୍ଣ୍ଣ ଅଧିକା ରହିଛି ଆମେ ଏକୋଇଶ ଜନ୍ମ ପାଇଁ ସଦା ସୁଖର ସମ୍ପତ୍ତି ଦାଦା ଜେଜେବାବାଙ୍କ ଠାରୁ ନେଉଛୁ ଏସବୁ ହେଉଛି ଜଟିଳ କଥା ଗୀତ ହମାରେ ତୀର୍ଥ ନ୍ୟାୟରେ ହେ ଓମ୍ ଶାନ୍ତି ଶାରୀରିକ ଯାତ୍ରା ତୀର୍ଥ ଏବଂ ଆତ୍ମିକ ଯାତ୍ରା ଉପରେ ଭକ୍ତି ମାର୍ଗରେ ଏହି ଗୀତ ତିଆରି କରାଯାଇଛି અતીત હો તર ગાયન કરુરે જે મનુષ્ય અમને સમસ્ત શારીરિક જતરા વિષયે જણા અછું છો જેપરી જન્મ જન્માંતરું ચક્રગાઈ ભદ્રીનાથ શ્રીનાથ રહી શારીરિક ତୁମେମାନେ ମଧ୍ୟ ଜନ୍ମ ଜନ୍ମାନ୍ତର ଯାତ୍ରା କରିଛ ଏବେ ତୁମେ ସନ୍ତାନମାନଙ୍କ ବୁଦ୍ଧିରେ ରୁହାଣୀ ଯାତ୍ରାର ଜ୍ଞାନ ରହିଛି ମନୁଷ୍ୟମାନଙ୍କର ବୁଦ୍ଧିରେ ସ୍ଥୁଳ ବା ଶାରୀରିକ ଯାତ୍ରା ଆଡ଼କୁ ରହିଛି କିନ୍ତୁ ତୁମର ବୁଦ୍ଧିଯୋଗ ରୁହାଣୀ ଯାତ୍ରା ଆଡ଼କୁ ରହିଛି ଏଥିରେ ରାତିଦିନର ଫରକ ରହିଛି ଏବେ ତୁମେ ରୁହାଣୀ ଯାତ୍ରା ଆଡ଼କୁ ପାଦ ବଢ଼ାଉଛ ଏହି ଚମତ୍କାର ଯାତ୍ରା ତୁମେମାନେ ଘରେ ବସି କରିପାରୁଛ ଏହି ଯାତ୍ରାକୁ

ପାୱନ କରାଇବା ପାଇଁ ନିଶ୍ଚିନ୍ତ ଯାତ୍ରା କରାଉଛନ୍ତି ତାହା ହେଉଛି ମଧୁର ନିର୍ବାଣ ଧାମ ଯାହାକୁ ସମସ୍ତ ଭକ୍ତ ସ୍ମରଣ କରୁଛନ୍ତି ଏକଥା କାହାକୁ ଜଣାନାହିଁ ଯେ ଭଗବାନଙ୍କୁ ଆମ ପାଖକୁ ଆସିବାକୁ ପଡ଼ିବ ନା ଆମକୁ ଭଗବାନଙ୍କ ପାଖକୁ ଯିବାକୁ ହେବ ଭାବୁଛନ୍ତି ଆମର ଗୁରୁ ଅଥବା ଆମର ଗୁରୁଜନ ଯିଏ ଶରୀର ଛାଡ଼ିଲେ ସିଏ ନିର୍ବାଣ ଧାମକୁ ଅଥବା ନିଜର ନିରାକାରୀ ବତନକୁ ଚାଲିଗଲେ ଆଚ୍ଛା ପୁଣି ସେଠାରେ କ'ଣ କଲେ କ'ଣ ଯାଇ ବସିଗଲେ ତାପରେ କ'ଣ ହେଲା କିଛି ବି ଜାଣିନାହାନ୍ତି କେବଳ କହିଦେଇଥାନ୍ତି ନିର୍ବାଣ ପ୍ରାପ୍ତ କଲେ ଜ୍ୟୋତି ଜ୍ୟୋତିରେ ମିଶିଗଲା ଲହଡ଼ି ସାଗରରେ ମିଶିଗଲା କିଛି ବି ଜଣାନାହିଁ ଯେ ଏଇ ସୃଷ୍ଟିଚକ୍ର କିପରି ଘୁରୁଛି ବର୍ତ୍ତମାନ ବାବା

તેબે પુરુષ હોવા મહેળા સમસ્તે સજની કિંતુ મેલ અથવા પુરુષ કે સજની બોલી કહ્યું નાસુ બહુ કથા નાતુણી ବାବା ବୁଝାଉଛନ୍ତି ତୁମର ଦାଦା ଜେଜେବାପାଙ୍କର ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି ଯଦି କେହି ପିତା ବହୁ ଧନବାନ ହୋଇଥାନ୍ତି ଏବଂ ତାଙ୍କର ସନ୍ତାନ ଅଯୋଗ୍ୟ ହୋଇଥାନ୍ତି ତେବେ ସେ ତାଙ୍କୁ ସମ୍ପତ୍ତି ଦେବେ ନାହିଁ ଏହା ହୋଇପାରିବ କିନ୍ତୁ ଦାଦାଙ୍କର ଜେଜେବାପାଙ୍କର ସମ୍ପତ୍ତି ପାଇବାର ଅଧିକାର ପରମ୍ପରା ଅନୁସାରେ ରାଜକୂଳରେ ମଧ୍ୟ ଚାଲି ଆସୁଛି ସତ୍ୟ ତ୍ରେତା ଯୁଗରେ ତୁମେ ଜେଜେବାପା ସେ ବାବାଙ୍କର ସମ୍ପତ୍ତି ଭୋଗ କରିବ ଏବେ ତୁମେ ଜେଜେବାବାଙ୍କଠାରୁ ସମ୍ପତ୍ତି ନେଉଛ ଏହି ଦାଦାଙ୍କର ସମ୍ପତ୍ତି କେତେ ଅମା ପଟେ ଏକୋଇଶ ଜନ୍ମ ତୁମେ ସର୍ବଦା ସୁଖର ସମ୍ପତ୍ତି ଭୋଗ କରିବ ପରମ ପିତା ପରମାତ୍ମା ଅଛନ୍ତି ଦାଦା ବା ଜେଜେବାପା ବ୍ରହ୍ମାଙ୍କୁ ବାବା କୁହାଯାଉଛି ପିଲାମାନେ କହୁଛନ୍ତି ଏହି ସମ୍ପତ୍ତି ଆମେ ଦାଦାଙ୍କଠାରୁ ନେଉଛୁ

ଏହିଭଳି ପଏଣ୍ଟସ୍ ତ ବହୁତ ରହିଛି ଯଦି ଏହିଭଳି ତୁମେ କାହାକୁ ବୁଝାଅ ତେବେ ତୁରନ୍ତ ବୁଝିଯିବେ ନିଶ୍ଚିନ୍ତ ଭାବେ ତ ଦୁଇଜଣ ପିତା ଅଛନ୍ତି ପ୍ରଜାପିତା ବ୍ରହ୍ମାଙ୍କୁ ସମସ୍ତେ ପିତା କହନ୍ତି ଈଶ୍ୱରୀୟ ପିତାଙ୍କୁ ସମସ୍ତେ ମାନିଥାନ୍ତି ବଡ଼ ହେଉଛନ୍ତି ଦାଦା ଶିବାବା ବ୍ରହ୍ମା ତାଙ୍କର ସନ୍ତାନ ବ୍ରହ୍ମାଙ୍କର ବହୁତ ନାମ ରହିଛି ବିଷ୍ଣୁ ଅଥବା ଶଙ୍କରଙ୍କୁ ପ୍ରଜାପିତା କୁହାଯିବ ନାହିଁ ସୂକ୍ଷ୍ମ ବତନ ତ ରଚନା କରିବେ ନାହିଁ ନିଶ୍ଚୟ ବ୍ରହ୍ମା ହିଁ ଏଇଠାରେ ବ୍ରାହ୍ମଣ ରଚନା କରିଥିବେ ବ୍ରହ୍ମା ମୁଖକମଳ ଦ୍ୱାରା ପରମପିତା ପରମାତ୍ମା ବ୍ରାହ୍ମଣ ସମ୍ପ୍ରଦାୟ ରଚନା କଲେ ଯେପରି କୁହାଯାଏ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ରଚନା କରିଛନ୍ତି ଏବଂ ଇବ୍ରାହିମ୍ ଇସଲାମ ସମ୍ପ୍ରଦାୟ ରଚନା କରିଛନ୍ତି ନାମ ତ ରହିଆସିଛି ନା ଶଙ୍କରାଚାର୍ଯ୍ୟ ମଧ୍ୟ ରଚନା କରିଥିଲେ ପ୍ରତ୍ୟେକ ବୃକ୍ଷରେ ଶାଖା ପ୍ରଶାଖା ରହିଥାଏ ଏହା ହେଉଛି ବେହଦ୍ର ବୃକ୍ଷ ଏହାର ରଚୟିତା ଅଥବା ବିଜରୁପ୍ତ ପ୍ରସିଦ୍ଧ ଏବଂ ନାମୀଗ୍ରାମୀ ଅଟନ୍ତି ଏହାର ମୂଳଦୁଆ ଅର୍ଥାତ୍ ବିଜ ଉପରେ ରହିଛି ବାକି ଶାଖା ପ୍ରଶାଖା ଏଠାରେ ଅଛି ବୋଲି କୁହାଯିବ ସେସବୁ ହେଲା ମନୁଷ୍ୟମାନଙ୍କର ରଚାଯାଇଥିବା ରଚନା ଧର୍ମ ଅଟେ ଏହି ବ୍ରହ୍ମା କୁମାରୀ ସଂସ୍ଥା ବିଜରୁୁପ୍ତ ବାବା ସ୍ୱୟଂ ରଚନା

ତେଣୁ ଏହି ବାବା ବସି ଏସବୁ ଭଲ ରୂପରେ ବୁଝାଉଛନ୍ତି ତୁମେ ଜାଣିଛ ଆମେ ବର୍ତ୍ତମାନ ପତୀତରୁ ପାବନ ହେଉଛୁ ପିଲାମାନେ ସର୍ବଦା ଏକରସ ଅବସ୍ଥାରେ ରହୁନାହାନ୍ତି ପ୍ରଥମ ଷୋହଳ କଳା ସମ୍ପନ୍ନ ହୋଇଥାନ୍ତି ତାପରେ ଚଉଦ କଳାକୁ ଆସୁଛନ୍ତି ତାପରେ ପୁଣି କଳା କମି କମି ଯାଉଛି ସତ୍ୟ ଯୁଗରେ ପୁଣି ଆମେ ତଳକୁ ଓହ୍ଲାଇ ଆସିଛୁ ବର୍ତ୍ତମାନ ଆମେ ସବୁଠାରୁ ଉପରକୁ ଯାଉଛୁ ଏହା ହେଉଛି ଉପରକୁ ଯିବାର ରାସ୍ତା ତାହା ହେଉଛି ତଳକୁ ଆସିବାର ରାସ୍ତା ଏହାର ମହିମା ବହୁତ ଉଚ୍ଚ ପତିତ ପାୱନ ଜଣେ ଅଟନ୍ତି ସମସ୍ତେ ଜଣକୁ ହିଁ ମନେ ପକାଉଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନଥିବା କାରଣରୁ ଦେହଧାରୀମାନଙ୍କୁ ୟାଦ କରୁଛନ୍ତି କାହିଁକିନା ଏକଥା ଭୁଲି ଯାଉଛନ୍ତି ଯେ ପତିତ ପାୱନ କିଏ ତେବେ ନିଶ୍ଚୟ ଜଣକୁ ହିଁ କୁହାଯିବ ତୁମ ବ୍ୟତୀତ ଅନ୍ୟ କାହାର ବୁଦ୍ଧିରେ ଏକଥା ଆସିପାରିବ ନାହିଁ ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଛି ଏବେ ତୁମେ ଜାଣିଛ ଯେ ଆମେ ଦାଦାଙ୍କର ନାତି ନାତୁଣୀ ଅଟୁ ଏବଂ ବାବାଙ୍କର ଘରେ ବସିଛୁ ଏଠାରେ ଦାଦା ମଧ୍ୟ ଉପସ୍ଥିତ ଅଛନ୍ତି ଅବତାର ମଧ୍ୟ ନିଶ୍ଚୟ ଏଇଠାରେ ହିଁ ନେବେ ନା ତୁମେ କହୁଛ ଏଠାରେ ଆମକୁ ଆମର ଦାଦା ପଢ଼ାଉଛନ୍ତି ସେ ପରମଧାମରୁ ଆସିଛନ୍ତି ସେ ଆମର ଆତ୍ମିକ ଦାଦା ଏବଂ ଦୁନିଆରେ ସବୁ ଶାରୀରିକ ସମ୍ବନ୍ଧୀ ଦାଦାମାନେ ରହିଛନ୍ତି ତେଣୁ ଦାଦା କହିବା ମାତ୍ରେ ଖୁସିରେ ଏକଦମ୍ ଉଛୁଳି ପଡ଼ିବା ଦରକାର ଯଦିଓ ବହୁତ ରାଜା ବା ସାହୁକାରମାନେ ଅଛନ୍ତି କିନ୍ତୁ ଏଇ ଦାଦା ଆମକୁ କ'ଣ ଦେଉଛନ୍ତି ସ୍ୱର୍ଗର ବାସାହି ଏ କଥା ବର୍ତ୍ତମାନ ତୁମେ ବୁଝୁଛ ସତ୍ୟ ଯୁଗରେ ପୁଣି ଏଇ କଥା ଭୁଲିଯିବ ସେଠାରେ ଏଇ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସ୍ମୃତି ରହିବ ନାହିଁ ଯେ ଆମକୁ ସ୍ୱର୍ଗର ସୁଖ କିଏ ଦେଇଛନ୍ତି ଯଦି ଏକଥା ଜାଣିପାରିବେ ତେବେ ଏକଥା ମଧ୍ୟ ଜାଣିପାରିବେ ଯେ ଏହା ପୂର୍ବରୁ ଆମେ କ'ଣ ଥିଲୁ ଏହା ବଡ଼ ଚମତ୍କାର କଥା ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଏକଥା ଜଣାପଡ଼ିନଥାଏ ଯେ ଆମକୁ ଏଇ ରାଜଧାନୀ କିଏ ଦେଇଛନ୍ତି କେବଳ ତୁମେ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କେହି ଜାଣି ନାହାନ୍ତି ତୁମର ପଦ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଏଠାରେ ତୁମକୁ ଦାଦାଙ୍କଠାରୁ ସମ୍ପତ୍ତି ମିଳୁଛି ତୁମେ ଜାଣିଛ ଯେ ବାସ୍ତବରେ ବ୍ରହ୍ମା ହେଉଛନ୍ତି ପିତା ତାଙ୍କର ଶରୀରରେ ଦାଦା ଜେଜେବାପା ଆସୁଛନ୍ତି ନଚେତ୍ ପତିତମାନଙ୍କୁ ପାବନ କରାଇବା କରାଇବା ପାଇଁ କିପରି ଆସିବେ ସମସ୍ତ ଆତ୍ମା ଉପରକୁ ତଳକୁ ଆସି ଶରୀର ଧାରଣ କରିଥାନ୍ତି ପରମାତ୍ମାଙ୍କର ତ ନିଜର ଶରୀର ନାହିଁ ଏସବୁ କଥା ତୁମମାନଙ୍କ ବୁଦ୍ଧିରେ ରହିଛି ତାଙ୍କୁ ପରମାତ୍ମା ବୋଲି କୁହାଯାଏ ଏହାର ଅର୍ଥ ନୁହେଁ ଯେ ଆକାରରେ ପରମାତ୍ମା ବଡ଼ ଆତ୍ମା ଛୋଟ ଆକାର ହିସାବରେ ପରମାତ୍ମା ଏବଂ ଆତ୍ମାରେ କୌଣସି ଫରକ ନାହିଁ ଏହିଭଳି ନୁହେଁ ଯେ ପରମାତ୍ମା କିଛି ଛୋଟ ବା ବଡ଼ ହୋଇଥିବେ ବାବା କହୁଛନ୍ତି ମୁଁ କେତେ ସାଧାରଣ ଅଟେ ମୋର ମହିମା ବହୁତ ବଡ଼ କାହିଁକିନା ସମସ୍ତଙ୍କୁ ଆସି ପତୀତରୁ ପବନ କରାଉଛି ମୁଁ ମଧ୍ୟ ଆତ୍ମା ଅଟେ ମୋ ପାଖରେ ଯେଉଁ ଜ୍ଞାନ ଅଛି ମୁଁ ତୁମକୁ ଦେଉଛି ଏପରି ନୁହେଁ ଯେ ଆତ୍ମାମାନଙ୍କ ଭିତରେ ଛୋଟ ବା ବଡ଼ ଥାଆନ୍ତି ଆତ୍ମାରେ ଜ୍ଞାନ ନଥିବା କାରଣରୁ ତାହା ମଇଳା ହୋଇଯାଇଥାଏ ଝାଉଁଳି ପଡ଼ିଥାଏ ଆତ୍ମାରୂପେ ଦୀପ ଯେତେବେଳେ ଲିଭିଯାଏ ସେଥିରେ ଜ୍ଞାନ ଘୃତ ପକାଇବା ଦ୍ୱାରା ପୁଣି ଜଳିଥାଏ ବାକି ଆତ୍ମା କ'ଣ ଏପରି ନୁହେଁ ଯେ ଆତ୍ମା କୌଣସି ନିଆଁ ସଦୃଶ ଅଟେ ଆତ୍ମା ପରମାତ୍ମାଙ୍କ ଭଳି ଶୀତଳ ଅଟେ ସିଏ ସମସ୍ତଙ୍କୁ ଶୀତଳ ପବିତ୍ର କରିଥାନ୍ତି ଗାୟନ ମଧ୍ୟ କରାଯାଏ ଶୀତଳ ଯାହାର ଅଙ୍ଗ ତାଙ୍କର ପ୍ରବେଶତା ଦ୍ୱାରା ଏହାଙ୍କର ବ୍ରହ୍ମାଙ୍କର ଅଙ୍ଗ ଶୀତଳ ହୋଇଯାଇଥାଏ ଯାହାଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି ତାଙ୍କୁ ମଧ୍ୟ କେତେ ଶୀତଳ କରିଦେଉଛନ୍ତି ତୁମେ ଜାଣିଛ ବାବା କେତେ ଶୀତଳ ଶୀତଳ ଏବଂ ଗରମ ଦୁନିଆରେ କାମ ଚିତାରେ ଏଭଳି ଜଳିମରୁଛନ୍ତି ଯେ ସେ କଥା ନ କହିଲେ ଭଲ କେହି କେହି ତ ଏଭଳି ପାପ ଆତ୍ମା ଅଛନ୍ତି ଯେ ଯେତେ ବି ଜ୍ଞାନର ଛିଟା ପକାଇଲେ ମଧ୍ୟ ଶୀତଳ ହେଉନାହାଁନ୍ତି ଜଣ ଜଣଙ୍କ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି ବାବା ପଚାରୁଛନ୍ତି ତୁମେ ଶୀତଳ ହୋଇଛ સં્યાસી ઉદાસી એભળી પચારી પાર્ ના માયાા હિ સમસ્તુ પત કરાઈ છે કામ ચિતારે જળી ચાલી તુમે જા પ્રજાપિતા બ્રહ્માર આમ સંતાન જે શિવ બાબા દાદા અટાંતણુ તું વર્ષા તો મેળવા ઉચિત બાબા મધ્ય જણે એવું દાદા મધ્ય જણે તું અનેક સંતુ વર્ષા મળુ છે ଅନ୍ୟ କୌଣସି ମନୁଷ୍ୟକୁ ପ୍ରଜାପିତା କୁହାଯିବ ନାହିଁ ଶିବବା ଆତ୍ମାମାନଙ୍କର ପିତା ଅଟନ୍ତି ଏବେ ଯେହେତୁ ତୁମେ ତାଙ୍କର ସମ୍ମୁଖରେ ବସିଛ ତେଣୁ ଜାଣୁଛ ଆମେ ଶିବ ବାବାଙ୍କ ସହିତ ବସିଛୁ ସ୍ୱର୍ଗର ରଚିତା ଆମର ଦାଦା ଅଟନ୍ତି ତାଙ୍କଠାରୁ ଆମେ ରାଜୁ ଶିଖୁଛୁ ଦାଦାଙ୍କଠାରୁ ଆମକୁ ସ୍ୱର୍ଗର ସମ୍ପତ୍ତି ମିଳୁଛି ଯାହାଫଳରେ ଆମେ ଏକୋଇଶ ଜନ୍ମ କେବେ କଙ୍ଗାଳ ହେବୁ

ଜ୍ଞାନ ସାଗର ବାବାଙ୍କଠାରୁ ବର୍ଷା ନେଇ ତୁମେ ମଧ୍ୟ ମାଷ୍ଟର ଜ୍ଞାନସାଗର ହେଉଛ ତୁମକୁ ଜ୍ଞାନ ମିଳୁଛି ବାକି ଏପରି ନୁହେଁ ଯେ କୌଣସି ତେଜମୟ ବିଜୁଳି ଭଳି ହୋଇଯିବ ଏସବୁ ହେଉଛି ତାଙ୍କର ମହିମା ଯେପରି କୃଷ୍ଣଙ୍କର ମହିମା କରାଯାଏ ସେ ଯେତେବେଳେ ଜନ୍ମ ନେଲେ ସେତେବେଳେ ସାରା ଘର ଆଲୋକିତ ହୋଇଗଲା ସେ ସମୟରେ ତୋ ସ୍ୱର୍ଗ ଅର୍ଥାତ୍ ଦିନ ଥିଲା ଆଲୋକତ ଥିଲା બાકી એપરી નો આલોક બાહર એ તો કેવળ મહિમા મધ્ય પરમ પરમાત્માત્મા અટા બાકી તાંકર કર્તવ્ય ર મહિમા રહી છે મહિમા તો અનકંકર હોઉં મનુષ્ય મને કોંતી અમુક મરી સ્વર્ગ કુલા તેવે સ્વર્ગ કણ ઉપર રહી છે দিলওয়াড়া মন্দিরে মধ্যে ছাতরে বৈকুণ্ঠ দেখাই থাকে তলে আদিদেব আদিদেবী জগৎ পিতা এবং জগদম্বা রই তেণু নিশ্চিন্ত ভাবে সে তলে নর্ক বসা স্বর্গক যাওয়া রাজ এ কথা তুমি জাছ যে তোমার সঠিক স্মৃতিচিহ্ন অটে মু এখানে আসি বসিছি কে আশ্চর্যজনক কথা সন্তান মানে आसी दादा तेनु तेणु खुसी र नसा चढि चढिरहचित आमे पवन दुनियाँ र मालिक हुनु जाउछु विना परिश्रम रे केही विश्व र मालिक हुँ दुनियाँ रूल परिश्रम यहाँ चाहिँ सूक्ष्म परिश्रम आत्मा परिश्रम पडु रुटि तिरी कर्मधन्दा आदि एसबु आत्मा ବର୍ତ୍ତମାନ ବାବା ଆତ୍ମାମାନଙ୍କୁ ଏଇ ରୁହାନୀ ଧନ୍ଦାରେ ଲଗାଉଛନ୍ତି ତାହା ସହିତ ଶାରୀରିକ ଧନ୍ଦା ମଧ୍ୟ କରିବାକୁ ପଡ଼ିବ ପିଲା ଛୁଆଙ୍କୁ ସମ୍ଭାଳିବାକୁ ପଡ଼ିବ ଏପରି ନୁହେଁ ଯେ ବାବା ଆମେ ଆପଣଙ୍କର ହୋଇଛୁ ଏହି ପିଲାମାନଙ୍କୁ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ ସମସ୍ତଙ୍କୁ ଯଦି ବାବା ସମ୍ଭାଳିବେ ତେବେ ଏତେ ବଡ଼ ଘର ମିଳିପାରିବ ନାହିଁ ଦିଲ୍ଲୀର କିଲା ଭଳି ଶହ ଶହ କିଲା ହେଲେ ମଧ୍ୟ ଏତେ ସନ୍ତାନମାନଙ୍କୁ ରଖିହେବ ନାହିଁ ଏହା ଅସମ୍ଭବ ତେବେ ତ ଏହି ଘରର କୌଣସି ତାକତ ରହିବ ନାହିଁ କାଇଦା ରହିଛି ଯେ ଗୃହସ୍ଥ ବ୍ୟବହାର ରହି ନିଜର ପୁରୁଷାର୍ଥ କରି ଚାଲ ଏତେ ସନ୍ତାନମାନେ ଯଦି ଏଠାକୁ ଆସିଯିବେ ତେବେ କିପରି ଚାଲିପାରିବ ତେଣୁ ବାବା କହୁଛନ୍ତି ମୋତେ ୟାଦ କର ଦାଦାଙ୍କ ପାଖରୁ ଅଶାନ୍ତି ସମ୍ପତ୍ତି ମିଳୁଛି

ବରଦାନ ନିକଟ ସମ୍ବନ୍ଧ ଏବଂ ସର୍ବପ୍ରାପ୍ତି ଦ୍ୱାରା ସହଯୋଗୀ ହେଉଥିବା ସର୍ବସିଦ୍ଧି ସ୍ୱରୂପ ହୁଅ ଯେଉଁ ପିଲାମାନେ ସର୍ବଦା ସମୀପ ଅର୍ଥାତ୍ ନିକଟ ସମ୍ବନ୍ଧରେ ରହୁଛନ୍ତି ଏବଂ ସର୍ବଦା ସର୍ବପ୍ରାପ୍ତିର ଅନୁଭବ କରିଥାନ୍ତି ଯେ ମୁଁ ତ ବାବାଙ୍କର ହିଁ ଅଟେ ସେମାନଙ୍କୁ ମନେ ପକାଇ ଦେବାକୁ ପଡ଼େ ନାହିଁ ଯେ ମୁଁ ଆତ୍ମା ଅଟେ ଏବଂ ବାବାଙ୍କର ସନ୍ତାନ ଅଟେ କିନ୍ତୁ ସର୍ବଦା ଏହି ନିଶାରେ ରହି ପ୍ରାପ୍ତି ସ୍ୱରୂପର ଅନୁଭବ କରିଥାନ୍ତି ସର୍ବଦା ଶ୍ରେଷ୍ଠ ଉମଙ୍ଗ ଉତ୍ସାହରେ ରହିବା ସହିତ ଏକରସ ଖୁସିରେ ମଧ୍ୟ ରହିଥାନ୍ତି ତାହା ସହିତ ସର୍ବଦା ଶକ୍ତିଶାଳୀ ସ୍ଥିତିରେ ମଧ୍ୟ ରହିଥାନ୍ତି ସେଥିପାଇଁ ସର୍ବସିଦ୍ଧି ପ୍ରାପ୍ତ କରିବାର ସ୍ୱରୂପ ମଧ୍ୟ ହୋଇଯାଇଥାନ୍ତି ସ୍ଲୋଗାନ